অস্তগামী রবি বিভা ঝটকিলা বড় দেউল ত্রিশূলে ভার্গবী কুড়ীন হংসরাড়ি উড়ি গলে খণ্ডগিরি চূড়ে। উষা কাব্যরে কবিবর রাধানাথ এ ছন্দবদ্ধ কবিতা লেখিবার প্রায় দেড় হাজার বর্ষ আগে এ অঞ্চলর না থিলা চক্রক্ষেত্র। চক্রক্ষেত্র এথিপাইঁ কারণ গয়াসুরকু হত্যা করিবা পরে তাঙ্ক চক্রকু এইঠি স্থাপিত করিথিলে ভগবান বিষ্ণু। এ মিথ সহ মিস্ট্রি এয়া তিনি যোজন বা বার মাইল বিশিষ্ট এই চক্রক্ষেত্রর আয়তন চক্র ভলিথিলা। পূর্বরে কুণ্ডলেশ্বর যা আধুনিক টঙ্কপাণি, পশ্চিমরে খণ্ডায়ল যা আধুনিক খণ্ডগিরি, উত্তরে বলহাদেবী যা আধুনিক নয়াপল্লি এবং দক্ষিণরে বহিরঙ্গেশ্বর যা ধৌলগিরি পাদদেশরে রয়েছে এবং চক্রক্ষেত্রর মধ্যস্থলরে ভগবান কৃতিবাস কীর্তি ও বাস নামক দুই অসুরঙ্কু বদ্ধ করিথিবারু ভগবান শিবঙ্ক না কৃতিবাস। আউ সেই কিম্বদন্তীকু নেই ষষ্ঠ শতাব্দীরে এঠি ঘঞ্চ আম্রভিথিকা ভিতরে প্রতিষ্ঠা করিথিলে গৌড় দেশ, যাহার আধুনিক না এবে বঙ্গ, সেঠাকার রাজা শশাঙ্ক। সপ্তম শতাব্দীরে শৈলধব রাজবংশ আসিছন্তি, ভৌমকর সোমবংশী বা কেশরী বংশ আসিছন্তি, দ্বাদশ শতাব্দীরে গঙ্গবংশ আসিছন্তি। কাল ভিতিছি, চক্রক্ষেত্র হয়েছি একাম্র ক্ষেত্র, ভগবান কৃতিবাস হয়েছন্তি লিঙ্গরাজ। আও আজিকা তারিখরে লিঙ্গরাজঙ্ক পরে দ্বিতীয় আধ্যাত্মিক আকর্ষণ হেউছি বিন্দুসাগর। নমস্কার, মু মনোজ মহাপাত্র। আজি আমি একাম্র ক্ষেত্রে, একাম্র ক্ষেত্রর সেই শ্রেষ্ঠ সরোবর পাখরে যাহার না বিন্দুসাগর। উত্তরে মানস সরোবর, দক্ষিণে পম্পা সরোবর, পশ্চিমে নারায়ণী এবং পূর্বরে যে সরোবর রয়েছে তার না হচ্ছে বিন্দুসাগর। পুরাতন প্রস্তর যুগর এ এমিতি এক প্রাচীন সহর, এটি পুরাণ কল কল, ইতিহাস ছল ছল, মাটি পথর এটি আধ্যাত্মিকতার কথা কহে, গৌরবর গীত গায়। আউ সে কথা বুঝবা এই গীত শুণবা আজি সকালু সকালু এই পুণ্য সরোবর বিন্দুসাগর কূলে পৌঁছি বিশ্বাস অবিশ্বাস অন্ধবিশ্বাস টিম। একাম্র পরম্পরার বিন্দুসাগরকু বাদ দিয়ে কোণী কথা কল্পনা বিপারে না। বিন্দুসাগরকু নেই কোণ রয়েছে পৌরাণিক আখ্যায়িকা, আসুন জানিবা বর্তমান। গোপালিনী নমস্তুতে কীর্তিবাস বিমর্ধিনী পুত্রং পৌত্রং প্রপৌত্রং চ দেহি মা ভুবনেশ্বরী। শ্রীলিঙ্গরাজঙ্କ অধিষ্ঠাত্রী দেবী ভুবনেশ্বরীଙ୍କ অন্য না গোপালুণী, তাঙ্କ উদ্দেশ্যରେ প্রার্থনা। আও কিম্বদন্তী তো এয়া গোপালুণী বেশরে দেবী পার্বতী এঠিকু আসিছন্তি। একাম্র বনরে আতঙ্ক সৃষ্টি করুথিবা দুই অসুর ভাই কীর্তি ও বাস। গোটে মিথ অনুসারে এ দুই ভাইঙ্କୁ মহাদেব হত্যা করিবা কথা কোহাযাউথিবা বেলে অন্য মিথ অনুসারে এ দুই ভাইঙ্କୁ দেবী পার্বতী হি মারিছন্তি। যেউঁঠি মারিথিলে সে জাগার না দেবীপাদহরা, যাহা লিঙ্গরাজ মন্দিরর উত্তর পূর্ব দিগরে রহিছে। সেপটে কৈলাস ও কাশীরে খোঁজি পার্বতীঙ্କୁ ন পাইবা পরে একাম্র ক্ষেত্রে আসি পৌঁছিছন্তি ভগবান শিব। কিছু কিছু পুরাণরে একথা বি লেখা যাইছে কি বিন্দুসাগরর সৃষ্টিকর্তা নিজে মহাদেব, যেউঁঠি দেশর সবু পবিত্র নদ নদীর পাণি একাঠি হয়েছে। নিজ গণমানঙ্କ দ্বারা এ পুষ্করণী খোলাইবা পরে পুষ্কর তীর্থ, ক্ষীরোধ সাগর, গঙ্গা নদী আসি বিন্দু বিন্দু জল ওজাড়িবা পরে এ বিন্দুসাগর, এ বিন্দু সরোবর। তেণু দ্বারাবতী, নৈমিষারণ্য, দণ্ডক বন,
ବଦରିକାଶ୍ରମ ସବୁ ତୀର୍ଥ ଏଇଠି ବୋଲି କୁହାଯାଉଛି। ଆର୍ଯ୍ୟବର୍ତ୍ତର ଚାରିଦିଗରେ ଚାରି ସରୋବର, ଉତ୍ତରରେ ମାନସରୋବର, ଦକ୍ଷିଣରେ ପମ୍ପା ସରୋବର, ପଶ୍ଚିମରେ ନାରାୟଣ ସରୋବର ଆଉ ପୂର୍ବରେ ବିନ୍ଦୁ ସରୋବର ବା ବିନ୍ଦୁ ସାଗର। ଅନ୍ୟ ଏକ ମିଥ ଅନୁସାରେ ଏହି ସରୋବରକୁ ଶଙ୍କର ବାମ୍ଫି କୁହନ୍ତି, କାହିଁକି ଆସନ୍ତୁ ଜାଣିବା। ପାର୍ବତୀଙ୍କୁ ଖୋଜି ଖୋଜି ଯେତେବେଳେ କାମର କ୍ଷେତ୍ରରେ ପହଞ୍ଚିଥିଲେ ମହାଦେବ, କୀର୍ତ୍ତି ଓ ବାସଙ୍କୁ ମାରି ବିଶ୍ରାମ ନେଉଥିଲେ ପାର୍ବତୀ। ମହାଦେବ ଆସିଲେ ଓ କର୍ମ କ୍ଲାନ୍ତ ହୋଇ ଶୋଇଥିବା ଅବସ୍ଥାରେ ତାଙ୍କ ପାଦ ସ୍ପର୍ଶ କଲେ, ଆଉ ଏହି କିମ୍ବଦନ୍ତୀର ପ୍ରତିମା ବିନ୍ଦୁ ସାଗରର ଦକ୍ଷିଣ ଦିଗରେ ଭବାନୀ ଶଙ୍କର ମନ୍ଦିରରେ ରହିଛି। ଅଗତ୍ୟା ଦେବୀଙ୍କ ଶୋଷ ମେଣ୍ଟାଇବା ପାଇଁ ତ୍ରିଶୂଳ ମୁନରେ ଏକ ବାମ୍ଫି ସୃଷ୍ଟି କରିଥିଲେ ଓ ପାର୍ବତୀଙ୍କ ଶୋଷ ମେଣ୍ଟାଇଥିଲେ ଭଗବାନ ଶଙ୍କର। ତେଣୁ ବିନ୍ଦୁସାଗରର ଅନ୍ୟ ନାଁ ଶଙ୍କର ବାମ୍ଫି ବୋଲି କୁହାଯାଉଛି। ବିନ୍ଦୁସାଗର ମଝିରେ ମଠଘାଟ ନିକଟରେ ଏହି ବାମ୍ଫି ରହିଛି। ଏହା 1978 ମସିହାରେ ଲୋକଲୋଚନକୁ ଆସିଥିଲା। ଏଥିରେ 7 ପାହାଚ ରହିଛି। ଏଇଠୁ ହିଁ ବିନ୍ଦୁସାଗରର ଉତ୍ପତ୍ତି। ଆସ୍ଥା ଓ ବିଶ୍ୱାସର ତୀର୍ଥଭୂମି ଏ ବିନ୍ଦୁସାଗର ପଛରେ ଏକ ଚମତ୍କାର ଇତିହାସ ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ସେ ଇତିହାସ। ଦିନ ଥିଲା ସମୁଦାୟ ଅଞ୍ଚଳ ଘଞ୍ଚ ଜଙ୍ଗଲମୟ ଥିଲା, ଜନବସତି ନଥିଲା। ସେତେବେଳେ ପାହାଡ଼ ଜଙ୍ଗଲରୁ ପାଣି ବୋହିଆସି ଏହି ସମତଳ ଭୂଇଁରେ ଏକତ୍ରିତ ହେଉଥିଲା, ପରେ ବିଶାଳ ଜଳାଶୟରେ ବଦଳି ଯାଇଥିଲା। କିଛି କିଛି ଐତିହାସିକଙ୍କ ମୁତାବକ ମଗଧ ସମ୍ରାଟ ଅଶୋକ ଏହି ପୁଷ୍କରିଣୀର ନାଁ ବିନ୍ଦୁସାର ଦେଇଥିଲେ। ବିନ୍ଦୁସାର ହେଉଛନ୍ତି ଅଶୋକଙ୍କ ବାପା, ପରେ ବିନ୍ଦୁସାର ହୋଇଯାଇଛି ବିନ୍ଦୁସାଗର। ତେବେ କେବଳ ପୌରାଣିକ କି ଐତିହାସିକ ଦୃଷ୍ଟିକୋଣରୁ ନୁହେଁ, ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ଦୃଷ୍ଟିକୋଣରୁ ବିନ୍ଦୁସାଗରର ଖୁବ୍ ମହତ। ଯାହାକୁ ଆପଣ ପୋଖରୀ କହିପାରନ୍ତି, ହ୍ରଦ କହିପାରନ୍ତି, ସରୋବର କହିପାରନ୍ତି, ୱାଟର ରିଜର୍ଭର କହିପାରନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ବିନା ବିନ୍ଦୁସାଗରର କିଛି ଅସ୍ତିତ୍ୱ ନାହିଁ, ଆଉ ବିନ୍ଦୁସାଗରର ଜଳ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବ୍ୟବହାର କରାଯାଏ। ବିନ୍ଦୁସାଗର ଲିଙ୍ଗରାଜଙ୍କ ସହିତ କ'ଣ ସମ୍ପର୍କ ରହିଛି, ଆସନ୍ତୁ ଜାଣିବା। ବିନ୍ଦୁସାଗର ସହ ପ୍ରଭୁ ଲିଙ୍ଗରାଜଙ୍କ ସମ୍ପର୍କ କାଳକାଳରୁ ରହିଆସିଛି। 22 ଚନ୍ଦନ ଯାତ୍ରା ବେଳେ ଶେଷ ଦିନକୁ ହଳଦୀ ପାଣି ଭାବରେ ପାଳନ କରାଯାଏ। 21 ଦିନ ପ୍ରଭୁ ଚାପରେ ତମାମ ବିନ୍ଦୁସାଗର ବୁଲନ୍ତି। ଦିନ ଚାପ ପରେ ପାର୍ବତୀଙ୍କ ସହ ଲିଙ୍ଗରାଜ ଜଗତସ୍ମିତ ଚନ୍ଦନ କୁଣ୍ଡରେ ସ୍ନାନ କରି ମନ୍ଦିରରେ ବିଶ୍ରାମ କରନ୍ତି। ଭୋଗ ପରେ ରାତି ଚାପ ଆରମ୍ଭ ହୁଏ। ମହାପ୍ରଭୁ ବିନ୍ଦୁସାଗରର ପୂର୍ବପଟେ ଚାପ ଆହରଣ କରୁଥିବା ବେଳେ ପଶ୍ଚିମପଟ ବିଶ୍ରାମ ଘାଟରେ ଅବତରଣ କରି ବିଶ୍ରାମ ନିଅନ୍ତି ଓ ପରେ ନୃତ୍ୟ ଗୀତ ସହ ମନ୍ଦିରକୁ ବାହୁଡ଼ି ଯାଆନ୍ତି। ଚନ୍ଦନଯାତ୍ରା ବାଦ ମହାଶିବରାତ୍ରି ଦିନ ପୁଷ୍ୟାଭିଷେକ ଅବସରରେ ବିନ୍ଦୁସାଗରର 108 ମାଠିଆ ଜଳରେ ଅଭିଷେକ ହୁଅନ୍ତି ଲିଙ୍ଗରାଜ, ଏବଂ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ସ୍ନାନ ପାଇଁ ସପରିବାର ବିନ୍ଦୁସାଗରକୁ ଆସନ୍ତି ଲିଙ୍ଗରାଜ। ବିଶ୍ୱାସତଃ ଏହା ବିନ୍ଦୁସାଗରରେ ଗାଧୋଇ ଅନନ୍ତ ବାସୁଦେବଙ୍କୁ ଦର୍ଶନ ପରେ ଲିଙ୍ଗରାଜଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ। ବିନ୍ଦୁସାଗର କହିଲେ ପ୍ରତିଟି ଓଡ଼ିଆ ଜାଣିବେ, ଏମିତି କେହି ଜଣେ ନଥିବେ ଯେ ଲିଙ୍ଗରାଜଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବାକୁ କିନ୍ତୁ ବିନ୍ଦୁସାଗର ଆସିନାହାନ୍ତି। ବିନ୍ଦୁସାଗର ମଧ୍ୟଭାଗରେ ଜଗତି ରହିଛି। 121 ଡିସିମିଲ୍ ଆୟତନର ଭଅଁରେ ରହିଛି ରେଖ ଓ ପିତ ଶୈଳୀର 2 ଛୋଟ ମନ୍ଦିର। ଲିଙ୍ଗରାଜଙ୍କ ଚନ୍ଦନ ସ୍ନାନ ପାଇଁ 2 ଚନ୍ଦନ କୁଣ୍ଡ, 2 ରୋଷଘର, ଗୋଟିଏ ଚୌତରା ରହିଛି।
ବିନ୍ଦୁସାଗରର ଉତ୍ତର କୂଳରେ ଆପଣ ଦେଖୁଛନ୍ତି ଗୋଦାବରୀ କୁଣ୍ଡ। ଏ କୁଣ୍ଡକୁ ନେଇ କାହାଣୀ ଏହା କି ବିନ୍ଦୁସାଗରର ପ୍ରତିଷ୍ଠା ବେଳେ ସମସ୍ତ ତୀର୍ଥକୁ ଆମନ୍ତ୍ରିତ କରିବା ପାଇଁ ବୃଷଭଙ୍କୁ ପଠାଗଲା। ଏହି ପ୍ରତିଷ୍ଠା ଉତ୍ସବକୁ ଦେବ, ନାଗ, ଯକ୍ଷ, ରକ୍ଷ, ଗନ୍ଧର୍ବ ସମସ୍ତେ ଆସିଲେ, କିନ୍ତୁ ମିଛ ବାହାନା କରି ଗୋଦାବରୀ ନ ଆସିବାରୁ ତାଙ୍କୁ ପ୍ରଥମେ ଅସ୍ପୃଶ୍ୟାର ଅଭିଶାପ ଦେଇ ପରେ ଶାପମୁକ୍ତ କରିଥିବାରୁ ଭଗବାନ ଶିବ ସେବେଠୁ ଏଇଠି ଅଲଗା ଭାବେ ରହିଛନ୍ତି ଗୋଦାବରୀ କୁଣ୍ଡ। ଆଉ କୁଣ୍ଡକୁ ଲାଗି ଏଇ ଅଷ୍ଟଶମ୍ଭୁ ଶିବ ମନ୍ଦିର, କୁହାଯାଏ କଳିଙ୍ଗ ସ୍ଥାପତ୍ୟ ଦ୍ୱାରା ନିର୍ମିତ ଏହି ମନ୍ଦିର ଦଶମ ଶତାବ୍ଦୀରେ ନିର୍ମିତ ହୋଇଛି। ବିନ୍ଦୁସାଗର କୂଳେ କୂଳେ ଏକାଧିକ ଘାଟ ରହିଛି, ଅନେକ ମନ୍ଦିର ବି ରହିଛି। ସେମିତି ଏକ ମନ୍ଦିର ହେଉଛି ଏଇ ବ୍ରହ୍ମା ମନ୍ଦିର। କୁହାଯାଉଥିଲା ଆଗେ ବିନ୍ଦୁସାଗରକୁ 7000 ମନ୍ଦିର ଥିଲା, ତେବେ ଏବେ ବି ରହିଛି 7 ଘାଟ। ପୂର୍ବ ପଟେ ବ୍ରହ୍ମା ଘାଟ ଏବଂ ମଣିକର୍ଣ୍ଣିକା ଘାଟ, ପଶ୍ଚିମ ପଟେ ବିଶ୍ରାମ ଘାଟ, ଉତ୍ତର ପଟେ ଉତ୍ତରେଶ୍ୱର ଘାଟ ଓ ଗୋଦାବରୀ ଘାଟ, ଏବଂ ଦକ୍ଷିଣ ପଟେ ମଠ ଘାଟ, ମୋହିନୀ ଘାଟ ଏବଂ ବଡ଼ୁସାହି ଘାଟ। ଆଉ ବ୍ରହ୍ମା ଘାଟ ପାଖରେ ରହିଛି ବ୍ରହ୍ମା ମନ୍ଦିର। କିମ୍ବଦନ୍ତୀ ତ ଏହା ଲିଙ୍ଗରାଜଙ୍କ ଅଧିଷ୍ଠାନ ଉତ୍ସବକୁ ବ୍ରହ୍ମା ଆସିଥିଲେ, ତେଣୁ ଏକାମ୍ର କ୍ଷେତ୍ର ଛାଡ଼ି ନଯିବାକୁ ଅନୁରୋଧ କଲେ ଲିଙ୍ଗରାଜ। ସେହି କାରଣରୁ ପ୍ରତିବର୍ଷ ଚୈତ୍ର ମାସ ଅଶୋକାଷ୍ଟମୀରେ ଯାତ୍ରାକୁ ଆସନ୍ତି ଏବଂ ରୁକୁଣା ରଥର ସାରଥି ହୁଅନ୍ତି ବ୍ରହ୍ମା। ତାଙ୍କ ସମନାର୍ଥେ ଏ ମନ୍ଦିର। କିମ୍ବଦନ୍ତୀ ଏକଥା କହୁଥିବା ବେଳେ ଇତିହାସ କହୁଛି ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟର 15 ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହୋଇଛି। ପିତୃପକ୍ଷର ଶ୍ରାଦ୍ଧ ତ ଗୟାରେ ଦିଆଯାଏ, ଓଡ଼ିଶାରେ କହିଲେ ଯାଜପୁରର ଦଶ୍ୱାସମେଧ ଘାଟ, କିନ୍ତୁ ବିନ୍ଦୁସାଗର କୂଳରେ କାହିଁକି ଏ ଶୁଦ୍ଧ ଶ୍ରାଦ୍ଧ ତର୍ପଣ ରହିଛି, ଆସନ୍ତୁ ଜାଣିବା। ଏଠି ବି ସେଇ ଆସ୍ଥା, ଆଧ୍ୟାତ୍ମିକତା, ବିଶ୍ୱାସ। କେହି କ'ଣ ଗୟା ଯାଇପାରିବେ, ଯାଇପାରିବେ ଦଶ୍ୱାସମେଧ ଘାଟ? ତେଣୁ ସୁକ୍ଷ୍ମେଶ୍ୱରଙ୍କ ଭଳି ଏଠି ବି ପିଣ୍ଡଦାନ କଲେ। ପରଲୋକଗତ ପୂର୍ବ ଆତ୍ମା ମୋକ୍ଷ ପାଆନ୍ତି, ନିର୍ବାଣ ପ୍ରାପ୍ତ ହୁଅନ୍ତି, ଏହି ବିଶ୍ୱାସ ରହିଛି। ଆଉ ଏମିତି ବିଶ୍ୱାସ ଢେର ବର୍ଷ ଧରି ଚାଲିଆସୁଛି, ସେଥିପାଇଁ ଏ ଶ୍ରାଦ୍ଧ, ଏ ତିଳତର୍ପଣ। ମୋ ପଛରେ ରହିଛି ବିନ୍ଦୁସାଗର କୂଳରେ ଥିବା ସେ ଅନନ୍ତ ବାସୁଦେବ ମନ୍ଦିର, ବିଷ୍ଣୁଙ୍କ ମନ୍ଦିର। କୁହାଯାଏ ଯଦି ଆପଣ ବିନ୍ଦୁସାଗରରେ ବୁଡ଼ ନ ପକାଇ ଅନନ୍ତ ବାସୁଦେବଙ୍କୁ ଦର୍ଶନ କରିଛନ୍ତି, ତାହେଲେ ସେଥିରେ କିଛି ଫଳ ମିଳିନଥାଏ। ଆଉ କ'ଣ କ'ଣ କଥା ରହିଛି, ଆସନ୍ତୁ ଜାଣିବା। ଆପଣ ଦେଖୁଛନ୍ତି ଅନନ୍ତ ବାସୁଦେବଙ୍କ ମନ୍ଦିର, ଯାହା ଠିକ୍ ବିନ୍ଦୁସାଗର କୂଳରେ ରହିଛି। ଏହା ଏକମାତ୍ର ପ୍ରସିଦ୍ଧ ବିଷ୍ଣୁ ମନ୍ଦିର। ଲିଙ୍ଗରାଜଙ୍କ ପରାମର୍ଶରେ ଏଠି ବିଷ୍ଣୁ ହିଁ ଏକାମ୍ର କ୍ଷେତ୍ରର ଦ୍ୱାରପାଳ ବୋଲି ପୁରାଣ ଲେଖୁଛି। ଯଦିଓ ରଚନା କାଳ ସଠିକ୍ ନୁହେଁ, ତେବେ ଏକଥା ଏକାମ୍ର ପୁରାଣ, ଏକାମ୍ର ଚନ୍ଦ୍ରିକା, ସ୍ୱର୍ଣ୍ଣାଦି ମହୋଦୟ ଓ କପିଳ ସଂହିତାରେ ଲେଖାଯାଇଛି। ଯଦିଓ ଏ ମନ୍ଦିର ନିର୍ମାତା ଚନ୍ଦ୍ରାବତୀ ଦେବୀ କୁହାଯାଉଛି, ଚନ୍ଦ୍ରାବତୀ କେଉଁ ବଂଶର, ଯଦିଓ ଏହାର ନିର୍ମାଣ 3ୟ ଶତାବ୍ଦୀ ଅର୍ଥାତ୍ ପାଖାପାଖି 1278ରେ, ତେବେ ଚନ୍ଦ୍ରାବତୀ ଗଙ୍ଗବଂଶର ନିଶ୍ଚୟ। କହନ୍ତି ଚନ୍ଦ୍ରବତୀ ହେଉଛନ୍ତି ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗଭୀମ ଦେବଙ୍କ ଝିଅ, ଯାହାଙ୍କ ସ୍ୱାମୀ ଜଣେ ବିଷ୍ଣୁ ଭକ୍ତ ଥିଲେ। ଯୁଦ୍ଧରେ ପ୍ରାଣ ହରାଇବା ପରେ ହିଁ ଏହି ମନ୍ଦିର ନିର୍ମାଣ କରାଇଥିଲେ ଚନ୍ଦ୍ରାବତୀ। 1813 ମସିହାରେ ଏହି ମନ୍ଦିର ଶିଳାଲେଖକୁ କଲିକତା ନେଇଯାଇଥିଲେ ଜେନେରାଲ ଷ୍ଟିୱାର୍ଟ। ତେବେ ଯେ ପର୍ଯ୍ୟନ୍ତ ବିନ୍ଦୁସାଗର, ସେ ପର୍ଯ୍ୟନ୍ତ ଅନନ୍ତ ବାସୁଦେବ ମନ୍ଦିର। Thank you.
ବିନ୍ଦୁସାଗର ପଶ୍ଚିମ ପଟେ ରହିଛି ଔଷଧୀୟ ବୃକ୍ଷର ଉଦ୍ୟାନ। ବିନ୍ଦୁସାଗର ଆସିଲେ ଯାହା ଦେଖିବାକୁ ଇଚ୍ଛା ହୁଏ। 2009ରେ ଏହା ଗଢ଼ି ଉଠିଛି। ଏଠି ବି ଆପଣ ଆସ୍ଥା ଆଧ୍ୟାତ୍ମିକତାର ବାସ୍ନା ପାଇପାରିବେ। ବିନ୍ଦୁସାଗରର ପଶ୍ଚିମ ପଟେ ଔଷଧ ଉଦ୍ୟାନ ରହିଛି। ସେଠି ମଧ୍ୟ ଆପଣ ଆଧ୍ୟାତ୍ମିକତାର ବାସ୍ନା ପାଇପାରିବେ, କାରଣ ଏଠି 3 ପିଣ୍ଡି ରହିଛି। ଶିବ ପିଣ୍ଡି, ପାର୍ବତୀ ପିଣ୍ଡି ଏବଂ ଗଣେଶ ପିଣ୍ଡି। ଯେଉଁଠି ଦେବାଳୟ ସେଇଠି ପୁଷ୍କରଣୀଟେ, ନଦୀଟେ କି ସମୁଦ୍ରଟେ ଥାଏ। ଦେବାଳୟର ଗୌରବମୟ ଅତୀତ ଥାଏ, କିନ୍ତୁ ପୁଷ୍କରଣୀ ନଦୀ କି ସମୁଦ୍ରରେ ନଥାଏ। ଏଠି କିନ୍ତୁ କଥା ଅଲଗା। ଏ ବିନ୍ଦୁସାଗର କିଏ ଖୋଳାଇଛନ୍ତି? ନିଜେ ସୃଷ୍ଟି ହୋଇଛି ନା ସମ୍ରାଟ ଅଶୋକ ଖୋଳାଇଛନ୍ତି? ଏ ପୁଷ୍କରଣୀର ବୟସ କେତେ? ଗଣମାନଙ୍କ ଦ୍ୱାରା ମହାଦେବ ନିଜେ ଖୋଳାଇବା, ଏହା କେତେଦୂର ବିଜ୍ଞାନସମ୍ମତ, ବିଶ୍ୱାସସମ୍ମତ ତାହା ତ କହିବା ଠିକ୍ ନୁହେଁ। କିନ୍ତୁ କଥା କାହାଣୀ କିମ୍ବଦନ୍ତୀ ଅନୁସାରେ ଏହା ତ କୁହାଯାଇପାରେ କି କାଳର ଗତି ଅନୁସାରେ ପବିତ୍ର ହୋଇଯାଇଛି ଏ ପବିତ୍ର ପୁଷ୍କରଣୀ। ଏହା ହିଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟିଏ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡ଼େଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।